Hello friends, welcome to Learning with Priti, a partner channel of ONACADEMY. ଆଜି ମୁଁ ଆପଣମାନଙ୍କ ପାଇଁ OMC ତରଫରୁ ନେଇକି ଆସିଛି। ଆପଣମାନେ ଜାଣିଥିଲେ OMC ର ଏକ୍ଜାମ 21 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇଥିଲା। ମାନେ ହେଇଥିଲା 14 କି 15 ଯାଏଁ ଥିଲା ଆମର, କିନ୍ତୁ 8 ତାରିଖର ଏକ୍ଜାମ ଯୋଉଟା ପୋଷ୍ଟପୋନ୍ ହେଇଥିଲା 21 ଡିସେମ୍ବରରେ ସରିଗଲା। ତ OMC ର ସବୁ ଏକ୍ଜାମ 21 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିଲା। ତାର ଆନ୍ସର କି ଏବେ ଆସିଯାଇଛି ଚେକ୍ କରିବା ପାଇଁ ଆପଣ ସେଥିପାଇଁ କ୍ୟାଣ୍ଡିଡେଟ୍ ଲଗଇନ୍ ଦେଖନ୍ତୁ, ମୁଁ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଲିଙ୍କରେ ଆପଣ କ୍ଲିକ୍ କଲେ ସିଧା ଏ ପେଜକୁ ପଳେଇବେ ଯେଉଁମାନେ ଏକ୍ଜାମ ଦେଇଛନ୍ତି। ଏଠି ଆପଣଙ୍କର ୟୁଜର ଆଇଡି ପାସୱାର୍ଡ ଦେବେ, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏମିତି ଆସିବ, ୟୋର ଆପ୍ଲିକେସନ ଫର୍ମସ୍ ହେଜ୍ ସବମିଟେଡ୍ ସକ୍ସେସଫୁଲି, ପେମେଣ୍ଟ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତାପରେ ଏଠି ଆପ୍ଲିକାଣ୍ଟ ଡିଟେଲ୍ ମାନେ ଆପଣଙ୍କ ନାଁ ଫାଁ ସବୁ ରହୁଥିବ। ସାଇଡରେ ଦେଖନ୍ତୁ ଗୋଟେ ଅବଜେକ୍ସନ ଫର୍ମ ବୋଲି କରିକି ଗୋଟେ ଆସୁଥିବ, ନାଇଁ କି? ଆପଣଙ୍କୁ ଆଗେ ଆନ୍ସର କି ଚେକ୍ କରିବାର ଅଛି, କ'ଣ ଭୁଲ ଠିକ ଅଛି। ତାପରେ ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କର ଠିକ ଅଛି ବାକି ଆନ୍ସର କିରେ ଭୁଲ ଅଛି, ତ ଆପଣ ଅବଜେକ୍ସନ फाइल କରିପାରିବେ। ସେଥିପାଇଁ ଆପଣ ଅଲରେ କ୍ଲିକ୍ କଲେ ଏଠି ଆପଣଙ୍କୁ କ୍ୱେଶ୍ଚନ ପେପର ଶୋ କରିବ, ନାଇଁ କି? କ୍ୱେଶ୍ଚନ ପେପର ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। କ୍ୱେଶ୍ଚନ ପେପର ଉପରେ କ୍ଲିକ୍ କରିଦେଲେ ତାପରେ ଆପଣଙ୍କୁ ଆପଣଙ୍କର କ୍ୱେଶ୍ଚନ ପେପରଟେ ଯୋଉଟା ସେଇଟା ଆପଣଙ୍କର ଶୋ ହବ। କ୍ୱେଶ୍ଚନ ତାପରେ ସେଠି ଆପଣ ଚେକ୍ କରିବେ ଆପଣଙ୍କର ଆନ୍ସର କି ଠିକ ଅଛି କି ନାହିଁ ସବୁ। ଆଉ ଯଦି କିଛି ପ୍ରୋବ୍ଲେମ ଥିବ ତାହେଲେ ଆପଣମାନେ ଏଠି କମ୍ପ୍ଲେନ୍ ପେଜରେ ଯାଇକି ଆପଣ ଯୋଉ ସେଠି ଆପଣ କମ୍ପ୍ଲେନ୍ ଦେଇପାରିବେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ONACADEMY ତରଫରୁ ଆମର ASO ବ୍ୟାଚ୍ ଯୋଉଟା 2016 ପାଇଁ ସେଟା ଆପଣଙ୍କର ଆରମ୍ଭ ହେଇଯାଇଛି ରେଜିଷ୍ଟ୍ରେସନ, ଯୋଉଟା କି 24 ଡିସେମ୍ବର ମାନେ ଆଜି ଡେଟ୍ରୁ ଷ୍ଟାର୍ଟ ହେଇଛି ୟାର କୋର୍ସଟା। ଯେଉଁମାନେ ଜଏନ୍ କରିଛନ୍ତି ତ ଭଲ କଥା, ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଏନରୋଲମେଣ୍ଟ କରିନିଅନ୍ତୁ। ସେଥିପାଇଁ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ ସ୍କ୍ରିନରେ ଦେଖାଉଥିବ ଲର୍ଣ୍ଣିଂ ୱିଥ୍ ପ୍ରୀତି କ୍ୟାପିଟାଲରେ ଗ୍ୟାପ୍ ଦେବେନି ତ, ଯାହାଫଳରେ କି ଆପଣ ଯଦି ପରଚେସ୍ କରୁଛନ୍ତି ତାହେଲେ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଆଉ ଫ୍ରି କ୍ଲାସ୍ ଯଦି ଆପଣ ସ୍ପେଶାଲ କ୍ଲାସ୍ ବି ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ONACADEMYରେ ନୂଆ ଅଛନ୍ତି ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ONACADEMY ଆପ୍ ଇନଷ୍ଟଲ୍ କଲା ପରେ ONACADEMY ଆପ୍ ଇନଷ୍ଟଲ୍ କରିସାରିଲା ପରେ ଲର୍ଣ୍ଣର୍ସ ଆପ୍ ଯୋଉଟା, ତାପରେ ଆପଣଙ୍କୁ ସ୍ପେଶାଲ କ୍ଲାସ୍ ଆକ୍ସେସ୍ କରିବାକୁ ଗଲେ ଆପଣଙ୍କୁ ଏଜୁକେଟର କୋଡ୍ ମାଗିବ। ସେଇଠି ବି ଆପଣ ଲର୍ଣ୍ଣିଂ ୱିଥ୍ ପ୍ରୀତି କୋଡ୍ ଦେଇଦେବେ, ଯାହାଫଳରେ କି ଆପଣ ତାକୁ ବି ଫ୍ରିରେ ଆକ୍ସେସ୍ କରିପାରିବେ। ଆଉ କିଣିବାକୁ ହେଲେ ବି ଏଇ କୋଡ୍ ୟୁଜ୍ କରନ୍ତୁ, 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ଟପ୍ ଏଜୁକେଟର ମାନଙ୍କ ଦ୍ୱାରା ବହୁତ ଭଲ କ୍ଲାସେସ୍ ନିଆଯାଉଛି। ଆଟଲିଷ୍ଟ ଆପଣମାନଙ୍କ ପାଇଁ କାଲି ବି ଆପଣଙ୍କର ଫ୍ରି ସ୍ପେଶାଲ କ୍ଲାସେସ୍ ନିଆଯାଇଥିଲା, ଯେଉଁମାନେ ବି ଆଟେଣ୍ଡ କରିନାହାନ୍ତି ଥିବ ସେଠି ଆପଣ ଦେଖିପାରିବେ। ଫ୍ରି କ୍ଲାସେସ୍ ସ୍ପେଶାଲ କ୍ଲାସେସ୍ ଆଟଲିଷ୍ଟ ଆପଣ କୋଡ୍ ୟୁଜ୍ କରିକି ଦେଖନ୍ତୁ, କିଣିବାକୁ ନହେଲେ ବି ନାହିଁ, କିନ୍ତୁ ସ୍ପେଶାଲ କ୍ଲାସେସ୍ ଆପଣ ଆକ୍ସେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।